ସାତ ବର୍ଷର ସମ୍ପର୍କ ଖୁବ୍ ସୁନ୍ଦର ଥିଲା, ବୁଝାମଣା ବି ଭଲ ଥିଲା। କଣ ହେଲା କେଜାଣି ତାଙ୍କ ଆଖିରେ ଆଉ ସେ ଭଲ ପାଇବା ଦେଖିବାକୁ ପାଇଲିନି, ଆଉ ତାପରେ ବ୍ରେକଅପ୍। ଏବେ ବି ଜାଣେନି ସୁଶାନ୍ତ ମୋଠାରୁ କାହିଁକି ଦୂରେଇ ଗଲେ, ମରିଗଲେ। ହେଲେ ଦୂରେଇବାର କାରଣ ଥରେ ବି କହିଲିନି। ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ଏତେ ବର୍ଷ ପରେ ନିଜ ମନର ଦୁଃଖ ଆଉ ଅବସାଦକୁ ଖୋଲି କହିଛନ୍ତି ଅଙ୍କିତା ଲୋଖାଣ୍ଡି। ପବିତ୍ର ରିସ୍ତା ସିରିଏଲରୁ ଆରମ୍ଭ ହୋଇଥିଲା ଉଭୟଙ୍କର ସମ୍ପର୍କ, ପ୍ରଥମେ ବନ୍ଧୁତା ଆଉ ତାପରେ ପ୍ରେମ। ସେହି ସୁଟିଂ ସେଟ୍ରେ ନିଜର ମନ କଥା ଉଭୟ ଖୋଲି କହିଥିଲେ, ତାପରେ ସାତ ବର୍ଷ ଏକାଠି ରହିଲେ। ହେଲେ ହଠାତ୍ ଦିନେ ରାତିରେ ଅଙ୍କିତାଙ୍କୁ ଏକା ଛାଡ଼ି ଗାଏବ ହୋଇଗଲେ। ଯେହେତୁ ସଫଳତା ଅଜାଡ଼ି ହୋଇପଡ଼ୁଥିଲା, ତେଣୁ ଲୋକେ ତାଙ୍କ କାନ ଭରିବାକୁ ଲାଗିଲେ ବୋଲି ଛଳ ଛଳ ଆଖିରେ କହିଛନ୍ତି ଅଙ୍କିତା। ହେଲେ କାହିଁକି ଅଙ୍କିତାଙ୍କ ସହିତ ବ୍ରେକଅପ୍ କଲେ ଏବଂ କାହିଁକି ତାଙ୍କୁ ଛାଡ଼ି ଚାଲିଗଲେ, ନା ସେ ଅଙ୍କିତାଙ୍କୁ କହିଥିଲେ ନା ଅନ୍ୟ କାହାକୁ, ସେ ଚାହିଁଥିଲେ ତାଙ୍କୁ କହିପାରିଥାନ୍ତେ, ସମାଧାନ ମଧ୍ୟ ହୋଇପାରିଥାନ୍ତା, କିନ୍ତୁ କିଛି କହିଲେନି। ଭରା କଳାରେ ବିଗ୍ ବସ୍ ସିଜିନ୍ 17ରେ ପ୍ରତିଯୋଗୀ ମୁନ୍ଦର ଫାରୁକୀଙ୍କୁ ଏକଥା କହିଛନ୍ତି ଅଙ୍କିତା। ବ୍ରେକଅପ୍ ପରେ ଅଙ୍କିତାଙ୍କଠାରୁ ଦୂରେଇ ଗଲେ, ଏହାପରେ ଆଉ କେବେ ବି ସୁଶାନ୍ତଙ୍କ ସହିତ ତାଙ୍କର ଦେଖା ହୋଇନଥିଲା ବୋଲି କହିଛନ୍ତି ଅଙ୍କିତା। ହେଲେ ସୁଶାନ୍ତଙ୍କ ମୃତ୍ୟୁ ଖବର ଶୁଣି ନିଜକୁ ରୋକିପାରିନଥିଲେ, ଧାଇଁ ଆସିଥିଲେ ସୁଶାନ୍ତଙ୍କୁ ଶେଷ ଥର ଦେଖିବା ପାଇଁ, ଭୋ ଭୋ କାନ୍ଦୁଥିଲେ। ଅଙ୍କିତାଙ୍କର ଏହି ସମୟର ଭିଡ଼ିଓ ସେତେବେଳେ ଖୁବ୍ ଭାଇରାଲ ହୋଇଥିଲା। ଭିଡ଼ିଓ ଦେଖି ଦର୍ଶକଙ୍କ ଆଖି ବି ଓଦା ହୋଇଯାଇଥିଲା। ସୁଶାନ୍ତ ଅଙ୍କିତାଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରୁଥିଲେ ତାଙ୍କ ଫ୍ୟାନ୍ସ ଫଲୋଅର୍ସ। ସୁଶାନ୍ତ ଅଙ୍କିତାଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରୁଥିଲେ ତାଙ୍କର ଫ୍ୟାନ୍ସ ଫଲୋଅର୍ସ। ଉଭୟଙ୍କ ବ୍ରେକଅପ୍ ସେମାନଙ୍କୁ ବି ବାଧୁଥିଲା। ସୁଶାନ୍ତଙ୍କ ମୃତ୍ୟୁ ପରେ ସମସ୍ତେ କହୁଥିଲେ ଅଙ୍କିତାଙ୍କ ସହିତ ଥିଲେ ସୁଶାନ୍ତଙ୍କ ଜୀବନରେ ହୁଏତ ଏ ଦିନ କେବେ ଆସିନଥାନ୍ତା। ବ୍ୟୁରୋ ରିପୋର୍ଟ।